ଜୟ ଜଗନ୍ନାଥ। ଆଜି ଏକ ଖୁବ୍ ରୋଚକ ବିଷୟବସ୍ତୁ ଉପରେ ମୁଁ ମୋର ମତ ରଖିବି। ଆଶା କରୁଛି ଆପଣମାନେ ବି ଆପଣମାନଙ୍କର ମତ ରଖିବେ। ଦେଖନ୍ତୁ, ଆଜିର ରାଜନୈତିକ ପରିବେଶରେ ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଥିବା ନେତାମାନେ ଯେତେବେଳେ ଅର୍ଥ ଲୋଭ ଦେଖାନ୍ତି, ଅନ୍ୟ କୌଣସି ପ୍ରଲୋଭନ ଦେଖାଇ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହାନ୍ତି, ଇଭିନ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କର ମହାପ୍ରସାଦକୁ ଛୁଇଁ ଶପଥ କରି ଟଙ୍କା ନେଇ ଭୋଟ ଦେବା ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତି, ସେତେବେଳେ ଆମେ ଏତେ ନିର୍ବୋଧ ହେଇଯାଆନ୍ତି, ଆମେ ଭୁଲି ଯାଆନ୍ତି ଯେ ମହାପ୍ରଭୁଙ୍କୁ ପ୍ରକୃତରେ ଯଦି ଆମେ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ଆଉ ପ୍ରକୃତରେ ସେ ଆରାଧ୍ୟ, ଭୋଟ ଦେବା ପାଇଁ ନୋଟ୍ ନେଲା ବେଳେ ଆମେ ସେଇ ମହାପ୍ରସାଦକୁ ଛୁଇଁକି ଶପଥ କରୁଛନ୍ତି, କିନ୍ତୁ ସେଇ ମହାପ୍ରସାଦ ଛୁଇଁ ସାରିଲା ପରେ ଯେଉଁ କଥା ଦେଇଛନ୍ତି ସେଇଟାକୁ କାଳେ ନ ରଖିଲେ ମହାପ୍ରଭୁ ଅସନ୍ତୁଷ୍ଟ ହେବେ, କ୍ଷୁବ୍ଧ ହେବେ ବା ଅଭିଶାପ ଦେବେ ବୋଲି ଭାବି ଆମେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ପ୍ରତିଶ୍ରୁତି ପାଳନ କରି ଆମେ ସେଇ ଦଳକୁ ଭୋଟ ଦେଇ ଦେଉଛନ୍ତି ନୋଟ୍ ନେଇଛନ୍ତି ବୋଲି। ଥରେ ଆପଣ ଭାବନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ଛୁଇଁ ଟଙ୍କା ନେଇ ଭୋଟ ନ ଦେବାଟା ଯଦି ପାପ ହେବ, ତାହେଲେ ଭୋଟ ବଦଳରେ ନୋଟ୍ ନେବା ସେଇଟା କ'ଣ ମହାପାପ ନୁହେଁ? ଆଉ ଯଦି ସେଇଟା ମହାପାପ, ତାହେଲେ ଆପଣ ପ୍ରଥମେ ଗୋଟିଏ ପାପ କରୁଛନ୍ତି, ପ୍ରଲୋଭନର ଶିକାର ହେଇ ଅର୍ଥ ଲୋଭରେ ଯେଉଁଟା ନିରପେକ୍ଷ ଭାବରେ ଆପଣ ନିଜର ମତାଧିକାର ସାବ୍ୟସ୍ତ କରିବା କଥା କରୁନାହାନ୍ତି, ସେଇଟାକୁ ଆପଣ ଭାବୁନାହାନ୍ତି ପାପ, କିନ୍ତୁ ଟଙ୍କା ନେଇଛନ୍ତି ଆଉ ଯଦି କଥା ରଖୁନାହାନ୍ତି ଟଙ୍କା ନେଇ, ତାହେଲେ ମହାପ୍ରଭୁ କ୍ଷୁବ୍ଧ ହେବେ, ମହାପ୍ରଭୁ ଅଭିଶାପ ଦେବେ ବୋଲି ଭାବୁଛନ୍ତି। ଇଏ ମୁଁ ଭାବୁଛି ହୁଏତ ଏଇଟା ଆପଣଙ୍କର ଭ୍ରମ ବା ଆପଣ ମହାପ୍ରଭୁଙ୍କୁ ଜାଣିନାହାନ୍ତି। ମୁଁ ଖାଲି ଏତିକି କହିବାକୁ ଚାହେଁ ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଯେକୌଣସି ଦଳରୁ ବି ଆପଣଙ୍କୁ ପ୍ରଲୋଭନ ଯଦି କିଏ ଦେଇଥାନ୍ତି, ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ଯଦି ବି ଭୁଲବଶତ ବା ପରିସ୍ଥିତିରେ ପଡ଼ି କୌଣସି ଅର୍ଥ ନେଇ ଆସିଛନ୍ତି, ମହାପ୍ରଭୁଙ୍କ ନାମରେ କିଛି ଶପଥ କରିଛନ୍ତି, ମୁଁ ଭାବୁଛି ଯଦି ଆପଣ ନିରପେକ୍ଷ ରହି ଭୋଟ ଦିଅନ୍ତି ସେ ଶପଥକୁ ଭୁଲି, ତାହେଲେ ହୁଏତ ମହାପ୍ରଭୁ ଆପଣଙ୍କୁ କ୍ଷମା କରିଦେଇପାରନ୍ତି ଆପଣଙ୍କର ପାପ, ଯେଉଁଟାକି ଆପଣ ପଇସା ନେଇ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପାପରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମୋର ଏଇଟା ବ୍ୟକ୍ତିଗତ ମତ। ମୁଁ କାହିଁକି ଏକଥା କହୁଛି, ଥରେ ଆପଣ ମହାଭାରତ ବା ଆପଣ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ କଥା ମନେ ଥିବ, ଆପଣ ନିଜେ ଦେଖନ୍ତୁ, ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ ପ୍ରତିଜ୍ଞା କରିଥିଲେ ଯେ ଅସ୍ତ୍ର ଉଠେଇବେ ନାହିଁ ମହାଭାରତ ଯୁଦ୍ଧରେ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେତେବେଳେ ଅର୍ଜୁନ ମହାପ୍ରଭୁଙ୍କର ଅନେକ ବୁଝେଇଲା ପରେ ମଧ୍ୟ କୌଣସି ନା କୌଣସି କାରଣରୁ ସେଇ ଆସକ୍ତିର ଶିକାର ହୋଇ ବା ବନ୍ଧୁ ବାନ୍ଧବ ପରିଚୟ ଇଏ ସବୁରେ କେଉଁଠି ନା କେଉଁଠି ଯୋଡ଼ି ହୋଇ ନିଜ କର୍ତ୍ତବ୍ୟରୁ ବିମୁଖ ହୋଇ ଯେତେବେଳେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନହେଲେ, ସେତେବେଳେ ମହାପ୍ରଭୁ ନିଜେ ହିଁ ବାହାରିଗଲେ ପ୍ରଭୁ ଶ୍ରୀକୃଷ୍ଣ, ତାହେଲେ ଠିକ୍ ଅଛି ଅର୍ଜୁନ, ଯଦି ତୁମେ କହୁଛ ତୁମେ ଅସ୍ତ୍ର ଉଠେଇବନି, ତାହେଲେ ମୁଁ ଶ୍ରୀକୃଷ୍ଣ ଅସ୍ତ୍ର ଉଠେଇବି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ମହାପ୍ରଭୁ ସବୁବେଳେ ସେଇଟା ଦେଖିଛନ୍ତି, ଯୁଗେ ଯୁଗେ ସେଇଟା ରହିଆସିଛି, ନିଜର ଶପଥ ନିଜର କଥାଠୁ ବଢ଼ି ଯଦି କୌଣସି ଜିନିଷ ଥାଏ ଧର୍ମ। ଧର୍ମ କୌଣସି ବି ପରିସ୍ଥିତିରେ ବିଜୟ ହାସଲ କରିବା ଦରକାର। ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଅଭିମାନ, ବ୍ୟକ୍ତିଗତ କଥା ଚାହେଁ ମାଟିରେ ମିଶିଯାଉ, କିନ୍ତୁ ଧର୍ମ ଜିତିବାର ଅଛି। କାହିଁକି ମୁଁ ଏକଥା କହୁଛି, ସେଇଭଳି ଭୀଷ୍ମ ଦିନେ ପ୍ରତିଜ୍ଞା କରିଥିଲେ। ଆପଣ ନିଜେ ଜାଣିଛନ୍ତି, ସେ ସେହି ରାଜ୍ୟର ବା ସେଇ ରାଜଗାଦିର ସୁରକ୍ଷା କରିବା ପାଇଁ ଯେଉଁ ପ୍ରତିଜ୍ଞା ନେଇଥିଲେ, ସୁରକ୍ଷିତ ରଖିପାରିଲେ କି? ରଖିପାରିଲେ ନାହିଁ। ସେମିତି ଅନେକ ଉଦାହରଣ ଅଛି। କର୍ଣ୍ଣ ଦେଖନ୍ତୁ, ସିଏ ବି ନିଜର କଥା ରଖିଥିଲେ, ବନ୍ଧୁତ୍ୱ ରଖିଥିଲେ, ସିଏ କିନ୍ତୁ ବନ୍ଧୁଙ୍କୁ ନା ନିଜକୁ ନା ନିଜ ପରିବାରକୁ ବା ଧର୍ମକୁ ରକ୍ଷା କରିପାରିଲେ କି? କରିପାରିଲେ ନାହିଁ। ତା କାରଣ ଏଇଆ, ଆପଣ ଯିଏ ବି ହୁଅନ୍ତୁ ସମୟ ଆଗରେ ନିମିତ୍ତ ମାତ୍ର। ଯଦି ମହାପ୍ରଭୁ ନିଜେ ନିଜର ଶପଥ ରଖିବା ପାଇଁ ଭୁଲି ଯାଉଛନ୍ତି, ଯେତେବେଳେ ଧର୍ମ ଦେଖୁଛନ୍ତି ହାରିଯାଉଛି, ଯେତେବେଳେ ମହାପ୍ରଭୁ ନିଜେ ନିଜର ଶପଥ ଭୁଲି, ନିଜ ପ୍ରତିଜ୍ଞା ଭୁଲି ବାହାରି ଆସୁଛନ୍ତି, କ'ଣ ପାଇଁ ନା ସବୁଠୁ ବଡ଼ ଯଦି ପ୍ରତିଜ୍ଞା ଜନ୍ମସିଦ୍ଧ ଇଏରୁ ଥାଏ ଯେ ଧର୍ମ ବା ସତ୍କୁ ହାରିବା କେବେ ଜଣେ ମହାପୁରୁଷ ହୁଅନ୍ତୁ, ଈଶ୍ୱର ହୁଅନ୍ତୁ, ଜଣେ ପ୍ରକୃତ ମଣିଷ ଦେଖିପାରିବ ନାହିଁ। ସେଇଥିପାଇଁ ଅଛି ଯେ ଆପଣ ଧର୍ମ ପାଇଁ ସତ୍ ପାଇଁ ଯଦି ଆପଣ ଲଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଧର୍ମ ଆପଣଙ୍କୁ ରକ୍ଷା କରିବ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରିବ। ସେଇଥିପାଇଁ ଦେଖନ୍ତୁ, ଆପଣ ଯଦି କୌଣସି ଜିନିଷରେ ବ୍ରତୀ ହେଉଛନ୍ତି, ତାହେଲେ ଧର୍ମର ବ୍ରତୀ ହୁଅନ୍ତୁ, ସତ୍କୁ ଜିତେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦେଖୁଛନ୍ତି ଭୋଟ ଦେବା ବି ଗୋଟେ ଧର୍ମ, ସେଇ ଧର୍ମରେ ଦେଖନ୍ତୁ ସଚୋଟ ମଣିଷକୁ ଦିଅନ୍ତୁ, ବା ଆପଣଙ୍କୁ ଯେଉଁଟା ଲାଗୁଛି ବ୍ୟକ୍ତିଗତ ବିଚାରରେ ଦିଅନ୍ତୁ। ପ୍ରଲୋଭନରେ ଶିକାର ହେଇକି ଯଦି ଆପଣ ଭୋଟ ଦେବା ପାଇଁ ଭାବୁଛନ୍ତି, ସେ ତ ଗୋଟେ ବଡ଼ ପାପ। ଆଉ ସେଥିରେ ଆପଣ ତାପରେ ଯେଉଁ କଥା ଧର୍ମ କଥା ଭାବୁଛନ୍ତି ଯେ ଟଙ୍କା ନେଇଛି, ପ୍ରତିଜ୍ଞା କରିଛି, ଭୀଷ୍ମଙ୍କ ଭଳି ଯଦି ଆପଣ କହିବେ ପ୍ରତିଜ୍ଞା କରିଛି ତ ମୁଁ ଅଧର୍ମ ହଉ ଯାହା ହଉ ମୁଁ ତାର ସାଥ ଦେବି, ତାହେଲେ ପରିଣତି ଆପଣଙ୍କୁ ହିଁ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ମୋର ଏଇ ଆହ୍ୱାନ, ଯଦି ଆପଣ ଧର୍ମ ଅଧର୍ମ କଥା ଭାବୁଛନ୍ତି ଠିକ୍ ସେ ଭାବନ୍ତୁ, ଯଦି ଆପଣ ନ୍ୟାୟ କଥା ଭାବୁଛନ୍ତି ଠିକ୍ ସେ ଭାବନ୍ତୁ। ଏଇ ଯେଉଁ ଅଧା ବୁଝିବା, ଯିଏ କଥା ଦେଇ ଦେଇଛନ୍ତି ତେଣୁ କଥା ରଖିବେ ନା, କଥା ଯଦି ଆପଣ ଏବେ ଦେଉଛନ୍ତି ଗୋଟେ ଦଳକୁ, ଭାବନ୍ତୁ ଆପଣଙ୍କ ଜନ୍ମରୁ ଆପଣ କଥା ଦେଇଛନ୍ତି, ଆପଣ ପ୍ରତିଦିନ ଯେତେବେଳେ ଠାକୁରଙ୍କୁ ପୂଜା କରୁଛନ୍ତି ସେତେବେଳେ ବି କଥା ଦେଇଛନ୍ତି ଯେ ସତ୍ ମାର୍ଗରେ ଚାଲିବେ, ଧର୍ମରେ ଚାଲିବେ। ଯଦି ସତ୍ ମାର୍ଗରେ ଚାଲିବା କଥାକୁ ଆପଣ ରଖୁନାହାନ୍ତି, ପ୍ରଲୋଭନର ଶିକାର ହେଇ ଟଙ୍କା ଗ୍ରହଣ କରିଦେଇଛନ୍ତି, ସିଏ ତ ଗୋଟେ ବଡ଼ ପାପ କରିଦେଇଛନ୍ତି। କ୍ଷମା ଚାହୁଁଛନ୍ତି ତ ପ୍ରଲୋଭନରୁ ଉର୍ଦ୍ଧ୍ୱକୁ ଯାଇକି ଟଙ୍କା ଆଣିଥିଲେ ବି, ମହାପ୍ରସାଦ ଛୁଇଁଥିଲେ ବି ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ବି ପଇସା ଯାହା ବି ପ୍ରଲୋଭନରେ ଆଣିଛନ୍ତି ତାକୁ କୌଣସି ନା କୌଣସି ଭଲ କାମରେ ଲଗାନ୍ତୁ। କାହିଁକିନା ଦେଇଥିବା ଲୋକଟି ତା ଘରୁ ଆଣିକି ଦେଇନାହିଁ, ଦେଇଥିବା ଦଳ ବା ଦେଇଥିବା ନେତା ସିଏ ନିଶ୍ଚିନ୍ତ ଭାବରେ ଆମର ସମ୍ପତ୍ତିକୁ ଲୁଟିକି ଦେଇଛି। ତେଣୁ ଆପଣ ତାଠୁ ସେଇ ଜିନିଷ ଯଦି ଗ୍ରହଣ କରି ନେଇଛନ୍ତି ତାକୁ ଭଲ କାମରେ ଲଗେଇ ଦିଅନ୍ତୁ। କିନ୍ତୁ ଗୋଟିଏ ପାପ ତ ଆପଣ କରିସାରିଛନ୍ତି, ଆଉ ଗୋଟିଏ ପାପ କରନ୍ତୁ ନାହିଁ ଯେ ଅଧର୍ମର ସାଥ ଦିଅନ୍ତୁ ନାହିଁ ବା ନିଜର ବିବେକ ବୁଦ୍ଧିକୁ ବନ୍ଧା ପକାନ୍ତୁ ନାହିଁ। ସେଇଥିପାଇଁ ମୋର ବହୁତ ଅନୁରୋଧ ଆପଣମାନଙ୍କୁ, ହାତ ଯୋଡ଼ି ବିନମ୍ର ଅନୁରୋଧ ଯେ ଦୁଇ ଦୁଇଟି ପାପ କରନ୍ତୁ ନାହିଁ, ବରଂ ଯେଉଁଟା ଭାବୁଛନ୍ତି ଆପଣ ମହାପ୍ରଭୁଙ୍କର ଫଟୋ ଛୁଇଁ ବା ନିର୍ମାଲ୍ୟ ଛୁଇଁ ଯଦି କୌଣସି ଶପଥ କରିଛନ୍ତି, ସେ ଶପଥକୁ ଖାତିର କରନ୍ତୁ ନାହିଁ, ବରଂ ଯାହା ଗ୍ରହଣ କରିଛନ୍ତି ତାକୁ ଭଲ କାମରେ ଲଗେଇ ଦିଅନ୍ତୁ। କିନ୍ତୁ ଭୋଟଟି ନିଜେ ନିଜ ସ୍ୱଇଚ୍ଛାରେ ନିଜର ବୁଦ୍ଧି ବିବେକ ସହିତ ନିଜେ ଦିଅନ୍ତୁ, ପରିବାର ଲୋକଙ୍କୁ କୁହନ୍ତୁ ସେଇ ଅନୁସାରେ ଭୋଟ ଦିଅନ୍ତୁ। ସେଥିରେ ମହାପ୍ରଭୁ ଖୁସି ହେବେ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସେ ଆପଣଙ୍କୁ କ୍ଷମା ବି କରିଦେବେ। ରହୁଛି, ଜୟ ଜଗନ୍ନାଥ।